ସରିଗଲା ସିମେଣ୍ଟ ଅଧା କାମ ବନ୍ଦ ହୋଇକି ରହିଛି ସାଙ୍ଗମାନେ, ଆଉ ସିମେଣ୍ଟ ପାଇଁ ଯାଇଛନ୍ତି ଆଣିବା ପାଇଁ। ଦେଖନ୍ତୁ ସିମେଣ୍ଟ ସରି ହୋଇଛି, ବହୁତ ଦୁଃଖ କଷ୍ଟର ଦିନ ଯାଉଛି ସାଙ୍ଗମାନେ। ଏଇ ଘରଟାକୁ ପ୍ଲାଷ୍ଟର କରିବା ପାଇଁ ବହୁତ ଦିନରୁ ଚେଷ୍ଟା ଚାଲିଥିଲା, କିନ୍ତୁ ଆଶା ଆଜି ପୂରଣ ହେଲା। ଆଉ ଏ ଘରକୁ କେତେଥର ସାପ, କେତେଥର ଡେଙ୍ଗୁ ଗୁଡ଼ାକ ସବୁ ପଶି ଆସନ୍ତି। ସେଇଠି ଗୋଟେ ଟ୍ୟୁବ୍ ଲାଇଟ୍ ଥିଲା, ବନ୍ଦ କରାଗଲା। ଦେଖନ୍ତୁ ସେଠି ଫାଙ୍କା ଅଛି, ସାପ ପାଇଁ କେବଳ ସେଇଠି ବନ୍ଦ କରାହେଇଛି ସାଙ୍ଗମାନେ। ଯେହେତୁ ବିଲରେ ଘର, ସେଥିପାଇଁ ସାପ ଗୁଡ଼ାକ ପଶି ଆସିଛନ୍ତି। କ'ଣ କରିବି ସାଙ୍ଗମାନେ?